ଶୀତଦିନ ସରିଯାଇଥିବ ଆଉ ଖରାଦିନ ଆରମ୍ଭ ହେବା ପୂର୍ବରୁ ଏଇ ମଝିରେ ଯେଉଁ ଟାଇମ୍ଟା ଥାଏ ନା, ଏ ଟାଇମ୍ରେ କିଛି କ୍ଲାଇମେଟ୍ ଚେଞ୍ଜ ହେବା ଫଳରେ ଦେହ ଖରାପ ହେବା ସହିତ ବହୁତ ଲେଜି ଲାଗେ ଆଉ ଭାରି ଭାରି ଲାଗେ ଆଉ ଇଚ୍ଛା ହୁଏ କି କିଛି ଖାଇବା ପାଇଁ ଏମିତି ଯେଉଁଟାକି ଟିକେ ଆକ୍ଟିଭ୍ ଲାଗିବ ଆଉ ତା ସହିତ ପାଟିକୁ ବି ଭଲ ଲାଗିବ। ନମସ୍କାର, ମୁଁ ଲିଜା, ଲାଇଫ୍ ଅଫ୍ ଲିଜାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଗୋଟେ ବହୁତ ବଢ଼ିଆ ରେସିପି ଅଛି, ଟମାଟୋ ସୁପ୍, ତା ସହିତ ବ୍ରେଡ୍ ଷ୍ଟିକ୍। ବ୍ରେଡ୍ ଷ୍ଟିକ୍ଟା ଏକଦମ ଇଜି ଆଉ ଏ ଲଛାଦାର ବନିକି ରେଡ଼ି ହେବ। ଆଉ ସବୁଠୁ ବଡ଼ କଥା ହେଲା, ଏଠି ମୁଁ ଗହମ ଅଟାରେ ଏଇଟା ତିଆରି କରିଛି, ମଇଦା ବିଲକୁଲ ବି ୟୁଜ୍ କରିନି। ତ ଗୋଟେ ବାଉଲରେ ଏଠି 2 କପ୍ ଗହମ ଅଟା ସହିତ ଜୁଆଣି, ସ୍ୱାଦ ଅନୁସାରେ ଲୁଣ ଆଉ ଇନଷ୍ଟାଣ୍ଟ ଡ୍ରାଏ ଇଷ୍ଟ ନେଇଛି 2 ଟେବଲ୍ ସ୍ପୁନ୍ ଆଉ 1.5 ଟେବଲ୍ ସ୍ପୁନ୍ ନେଇଛି ଏଠି ଚିନି ପାଉଡ଼ର। ଏ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଠି ଟିକେ ହାଲକା ଉଷୁମ ଯେଉଁ କ୍ଷୀରଟାକୁ 1/3 କପ୍ ନେଇ ଟିକେ ଟିକେ କ୍ଷୀର ଦେଇ ଦେଇ ତାକୁ ଆମେ ଚକଟିବା। ଆଉ ଏଇଠି ଟିକେ କମ୍ ପଡ଼ିଯାଇଥିଲା, ଯାହାଫଳରେ କି ପରେ ଆଉ 1/4 କପ୍ ନେଇଥିଲି, ମାନେ ଟୋଟାଲ୍ 1 କପ୍ କ୍ଷୀର ଏଠି ମୋର ୟୁଜ୍ ହେଲା। ତ ଅଟାଟାକୁ ଏମିତି କ'ଣ କରିବା, ତାକୁ ଆଗ ବାଇଣ୍ଡ କରିଦେବା। ଯେତେବେଳେ ଅଟାଟା ବାଇଣ୍ଡ ହେଇଯିବ, କିଚେନ୍ ପ୍ଲାଟଫର୍ମକୁ ସଫା କରିବା। ସ୍ଲାବ୍ ଉପରେ ଅଟାଟାକୁ ରଖିକିରି ତାକୁ କ'ଣ କରିବା, ଯେମିତି ଆପଣ ଭିଡ଼ିଓରେ ଦେଖିପାରୁଛନ୍ତି, ସେହିପରି ଭାବରେ ଆମେ ତାକୁ 10ରୁ 12 ମିନିଟ୍ ଷ୍ଟ୍ରେଚ୍ କରି କରି ଚକଟିବା। ଆଗ ଆମେ ଅଟାଟା ଚକଟିବା ନା, ହାତରେ ବହୁତ ଲାଗିବ, ଚିପ୍ ଚିପ୍ କରିବ। କିନ୍ତୁ ଯେତିକି ଯେତିକି ଅଟାଟାକୁ ଆମେ ଚକଟିବା, ହାତରୁ ଛାଡ଼ିଯିବ, ଗୋଟେ ବଢ଼ିଆ ଚିକଣିଆ ଡୋଟେ ହେଇଯିବ। ଏବେ କ'ଣ କରିବା, ତାକୁ ଭଲ ଭାବରେ ଚିକଣ କରିକିରି ଗୋଲ କରିଦେବା ଆଉ ଉପରୁ ଟିକେ ତେଲ କିମ୍ବା ଘିଅ ଦେଇକିରି କଭର କରି ଗୋଟେ ଘଣ୍ଟା ପାଇଁ କମ୍ ସେ କମ୍ ରଖିଦେବା। ଗୋଟେ ଘଣ୍ଟା ପରେ ଏବେ ଦେଖନ୍ତୁ, ବହୁତ ଭଲ ଭାବରେ ଏଇଟା ଫ୍ଲଫି ହେଇକିରି ଡୋଟା ଫର୍ମାଟ୍ ହେଇଯାଇଛି। ଆଉ ତାକୁ ଚକଟିବାନି। ଏବେ କ'ଣ କରିବା, ଏମିତି ତାକୁ ଦୁଇ ଭାଗରେ ଡିଭାଇଡ଼ କରିଦେବା। ଯେହେତୁ କାଫି ଅଛି, ମାନେ ବହୁତ ଅଟା ଅଛି, ତେଣୁକରି ଦୁଇ ଭାଗରେ ଡିଭାଇଡ଼ କରିଦେବା ଆଉ ଯେଉଁ ଅଲଗା ପୋର୍ସନଟାକୁ କଭର କରିକି ରଖିଦେବା, କାରଣ ଏଇଟା କଭର ନ କରିଲେ ଶୁଖିଯିବ। ତେଣୁକରି କଭର କରି ରଖିଦେବା। ଏଇଠି ଚପିଂ ବୋର୍ଡ଼ରେ କିମ୍ବା ଆପଣ ପ୍ଲେଟ୍ ଉପରେ ବି କ'ଣ କରିବେ, ଟିକେ ଅଟାର ଡଷ୍ଟିଂ କରିଦେବେ ଆଉ ତା ଉପରେ ଟିକେ ରାଶିକୁ ଏମିତି ସ୍ପ୍ରେଡ଼ କରିଦେବେ। ବ୍ରେଡ଼ ଷ୍ଟିକ୍ରେ ରାଶିର ଫ୍ଲେଭରଟା ବହୁତ ବଢ଼ିଆ ଆସେ, ତେଣୁକରି ରାଶିଟା ଟିକେ ପକାଇବେ କମ୍ପଲସରି, ମାନେ ବହୁତ ବଢ଼ିଆ ଲାଗିବ। ଏବେ କ'ଣ କରିବା, ଅଟାଟାକୁ ଟିକେ ହାଲକା ପ୍ରେସ୍ କରିକି ହାତରେ ଟିକେ ଟାଣି ଟାଣି ଏମିତି ତାକୁ ପତଳା କରିବା। ଯେତିକି ମୋଟା ଆମର ବ୍ରେଡ଼ ଷ୍ଟିକ୍ ଦରକାର, ସେତିକି ପତଳା କରିକି ତାକୁ ଆମେ ଇକ୍ୱାଲ୍ ପିସ୍ରେ କଟ୍ କରିଦେବା। ଆଉ ଟିକେ କ'ଣ କରିବା, ଏଠି ରାଶିକୁ ସ୍ପ୍ରେଡ଼ କରିକି ତାକୁ ହାଲକା ପ୍ରେସ୍ କରିଦେବା, ଯାହାଫଳରେ କି ତା ଭିତରେ ଭଲ ଭାବରେ ରାଶିଟା ଲାଗିକି ରହିଯିବ। ଏଠି ଏୟାର ଫ୍ରାୟର ଭିତରେ ଟ୍ରାନ୍ସଫର୍ କରିବା। ଯଦି ଏୟାର ଫ୍ରାୟର ନାହିଁ, ଆପଣ ମାଇକ୍ରୋଓଭେନରେ ବନେଇ ପାରିବେ କିମ୍ବା କଡ଼େଇରେ ମିଡ଼ିୟମ୍ ଫ୍ଲେମ୍ରେ ଯେମିତି ଆମେ କେକ୍ଟାକୁ ବେକ୍ କରୁଛେ, ସେମିତି 10 ମିନିଟ୍ ପାଇଁ ବେକ୍ କରିବେ। ତ ଏଇଠି ଏୟାର ଫ୍ରାୟର ଭିତରେ ଟ୍ରାନ୍ସଫର୍ କଲା ପରେ ଟିକେ ତେଲଟାକୁ ବ୍ରସିଂ କରିଦେଲି। ଆପଣ ଚାହିଁଲେ ତେଲ ବି ବ୍ରସ୍ ନ କରିପାରିବେ। ତ ଏଠି ଦେଖନ୍ତୁ, 180 ଡିଗ୍ରୀରେ 10 ମିନିଟ୍ ପାଇଁ ବେକ୍ କରିଥିଲି। ପୁଣି ଏଗେନ୍ କ'ଣ କରିଲି, ତାକୁ ଲେଉଟେଇ ଦେଇକିରି 160 ଡିଗ୍ରୀରେ ଆଉ 5 ମିନିଟ୍ ପାଇଁ ତାକୁ ବେକ୍ କରିବା, ଯାହାଫଳରେ କି ଏକଦମ କ୍ରିସ୍ପି ବନିଯିବ ଆଉ ଦୁଇ ପଟୁ ଭଲ ଭାବରେ ଏଇଟା ବେକ୍ ହେଇଯିବ। ତ ଏଇଠି ପୁଣି ଆଉ ଟିକେ ସମୟ ପରେ ଦେଖନ୍ତୁ, 5 ମିନିଟ୍ ପାଇଁ ରଖିଦେଲି 160 ଡିଗ୍ରୀରେ। ତେବେ ବହୁତ ଭଲ ଭାବରେ ଏଠି ବେକ୍ ହେଇଯାଇଛି। ବ୍ରେଡ଼୍ ଷ୍ଟିକ୍ ଗୁଡ଼ା ବାହାର କରିକି ରଖିଦେବା। ବାକି ଯାହା ଅଛି, ତାକୁ ବି ଏଠି ମଧ୍ୟ ବେକ୍ କରିଦେବା। ତ ଏକାଥରକେ ଦେଖନ୍ତୁ, କେତେ ଗୁଡ଼ିଏ ବ୍ରେଡ଼୍ ଷ୍ଟିକ୍ ବନିକି ରେଡ଼ି ହେଇଯାଇଛି। ଆଉ ଏଇଟା ତ ବହୁତ ଦିନ ଯାଏ ରହିବ, କେବେ ବି ଖରାପ ହେବନି, କାରଣ ଏକଦମ ଡ୍ରାଏ ଆଉ କ୍ରିସ୍ପି ଯେତେବେଳେ ବନିଥିବ, ତ ଜିନିଷଟା ବହୁତ ଦିନ ଯାଏ ରହିବ। ଦେଖିପାରୁଥିବେ, କେତେ ବଢ଼ିଆ ବନିକି ରେଡ଼ି ହେଇଛି ଆଉ ଭିତରୁ ଏକଦମ ଜାଲିଦାର ବାଲା ହୋଲ୍ ଟାଇପ୍ର ବନିକିରି ହେଇଛି। ତ ଏବେ ବ୍ରେଡ଼୍ ଷ୍ଟିକ୍ ବନିଗଲା। ଏଇଠି ମୁଁ ବିନା ତେଲରେ ଆପଣଙ୍କ ପାଇଁ ବନେଇକି ରଖିଥିଲି କିଛିଟା ଦେଖିବା ପାଇଁ। ବିନା ତେଲରେ ଯେଉଁଟା, ସେଇଟା ବିଲକୁଲ ହ୍ୱାଇଟ୍ ଅଛି ଆଉ ଯେଉଁଥିରେ ଟିକେ ତେଲ ଲଗେଇଛି, ସେଇଟା ଟିକେ ଡାର୍କ ବ୍ରାଉନ୍ ହେଇଯାଇଛି। ତ ଏବେ ତାକୁ ରଖିଲି ସାଇଡ଼୍ରେ। ଏଠି ବନେଇବା ସୁପ୍। ଏଇଟା ହେଉଛି ସ୍ପେଶିଆଲି ଏଇ ସିଜିନ୍ ପାଇଁ ଏ ସୁପ୍ଟା, ଯେଉଁଟାକି ଏକଦମ ସିମ୍ପଲ୍ ଆଉ ବହୁତ ବଢ଼ିଆ ଲାଗିବ। ଟମାଟୋକୁ ଦୁଇଟା ହୁଇସିଲ୍ ଦେଇକିରି ସିଝେଇ ଦେଲି। ତାପରେ ଏଠି ତାର ଚୋପା ଗୁଡ଼ାକୁ ରିମୁଭ୍ କରିଦେବା ଆଉ ମିକ୍ସର ଜାର୍ରେ ଦେଇକି ତାକୁ ଗୋଟେ ପିଉରି ବନେଇଦେବା। ଟମାଟୋ ପିଉରି ବନିଗଲା ପରେ ଏଠି କଡ଼େଇରେ ଟିକିଏ ଖାଲି ବଟର୍ ନେଲି। ବଟର୍ଟା ମେଲ୍ଟ ହେଇଗଲା ପରେ ଟମାଟୋ ପିଉରିକୁ ଦେବା ଆଉ ଯେଉଁ ଟମାଟୋ ସିଝାର ଯେଉଁ ପାଣିଟା ବଳିଥିଲା, ସେ ପାଣିଟାକୁ ଏଠି ଦେବା। ସ୍ୱାଦ ଅନୁସାରେ ଲୁଣ, 2 ଟେବଲ୍ ସ୍ପୁନ୍ ଗୋଲମରିଚର ଗୁଣ୍ଡ। ଗୋଲମରିଚର କ୍ୱାଣ୍ଟିଟି ଟିକେ ଅଧିକ ରଖିଛି, କାରଣ ସୁପ୍ରେ ଗୋଲମରିଚଟା ଟିକେ ଭଲ ଲାଗେ, ହାଲକା ରାଗ ଲାଗେ, ଯାହାଫଳରେ କି ସୁପ୍ଟା ପିଇଲେ ଆମକୁ ଏକଦମ ଟିକେ ରିଫ୍ରେଶ୍ ଲାଗେ। ଥଣ୍ଡା ଖାସ ଏମିତି କିଛି ହେଇଥିବ, ଏଇଟା ପିଇଲେ ବହୁତ ବଢ଼ିଆ ଲାଗେ। ଆଉ ଏଠି ତାପରେ ଗୋଲମରିଚ ଗୁଣ୍ଡ ଦେଇକି ଭଲ ଭାବରେ ମିକ୍ସ କରିଦେବା। ତାପରେ କ'ଣ କଲି, ଅଧା ଟେବଲ୍ ସ୍ପୁନ୍ରୁ କମ୍ କର୍ଣ୍ଣଫ୍ଲୋର୍ ନେଇକିରି ଏଠି ତାକୁ ଭଲ ଭାବରେ ମିକ୍ସ କରିଦେବା। କର୍ଣ୍ଣଫ୍ଲୋର୍ ପାଣିଟାକୁ ସୁପ୍ରେ ଟ୍ରାନ୍ସଫର୍ କରିବା। କର୍ଣ୍ଣଫ୍ଲୋର୍ଟା ବିଲକୁଲ ଅପସନାଲ୍, ଚାହିଁଲେ ଆପଣ ତାକୁ ସ୍କିପ୍ କରିପାରିବେ। ଏମିତି ଲଗାତାର 4ରୁ 5 ମିନିଟ୍ ଘାଣ୍ଟିବା। ଧୀରେ ଧୀରେ କ'ଣ ହେବ ନା, ସୁପ୍ର ରିଅଲ୍ କଲର୍ଟା ଆସିବ ଆଉ ତା ସହିତ ଏଇଟା ଥିକ୍ ହେଇଯିବ। ଯେତେବେଳେ ବହଳିଆ ହେଇଯିବ, ଫ୍ଲେମ୍କୁ ସ୍ଲୋ କରିବା। ତାକୁ ଟିକେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ବନେଇବା ପାଇଁ ଏଠି ମୁଁ କ'ଣ କଲି, ଟିକେ ମ୍ୟାଗିକୁ ଡିପ୍ ଫ୍ରାଏ କରିଦେଲି। ଆପଣଙ୍କ ପାଖରେ ଯଦି ଚାଉମିନର ନୁଡଲ୍ସ ଅଛି, ତାକୁ ବି ଡିପ୍ ଫ୍ରାଏ କରିକି ଦେବା, ଯାହାଫଳରେ କି ରେଷ୍ଟୁରାଣ୍ଟର ଲୁକ୍ ସହିତ ଟେଷ୍ଟ ଆସିବ ଆଉ ସୁପ୍ଟା ପିଇଲା ବେଳେ ପାଟିକୁ କ୍ରଞ୍ଚିନେସ୍ ଯେଉଁ ଆସିବ ମ୍ୟାଗିର, ବହୁତ ବଢ଼ିଆ ଲାଗିବ। ତ ଏବେ ବନିକି ରେଡ଼ି ହେଇଗଲା। ଫ୍ଲେମ୍କୁ ଅଫ୍ କରିବା, ଗରମ ଗରମ ସର୍ଭ କରିବା। ସୁପ୍ ଉପରୁ ଟିକେ ଏଠି ମୁଁ ଫ୍ରାଏଡ଼୍ ବାଲା ନୁଡଲ୍ସକୁ ସ୍ପ୍ରେଡ଼୍ କରିଦେଇଥିଲି। ତ ଏବେ ସର୍ଭ କରିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆପଣ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye.